ଗତକାଲି ଅପରାହ୍ନ 5 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଅଭିନବ ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଭିଡ଼ିଓ ଯୋଗେ ରାଜ୍ୟର ଗ୍ରାମାଞ୍ଚଳରେ ଲୋକଙ୍କ ସହଜ ସୁବିଧା ପାଇଁ 4300ଟି ସିଏସ୍ପି ପ୍ଲସ୍ ଶାଖାର ଶୁଭାରମ୍ଭ କରିଛନ୍ତି। ସୂଚନା ପ୍ରକାରେ ଗ୍ରାମାଞ୍ଚଳରେ ଲୋକମାନେ କିଭଳି ଭାବରେ ଖୁବ୍ କମ୍ ସମୟରେ ସୁବିଧା ଉପାୟରେ ନିଜ ହାତ ପାହାନ୍ତାରେ ଟଙ୍କା ଉଠାଣ ଓ ଜମା କରିବା ସହିତ ସମସ୍ତ ବ୍ୟାଙ୍କ ସେବା ପାଇପାରିବେ ତାକୁ ଦୃଷ୍ଟିରେ ରଖି ଆଜି ଏକ ନୂଆ ଯୋଜନା ଆମ ବ୍ୟାଙ୍କ ସେବା ଶୁଭାରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ମିଡିଆ କେୟା ପଞ୍ଚାୟତରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଚ୍ୟୁତ ନନ୍ଦ ଜାନିଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନନ୍ଦିନୀ ମଲ୍ଲିକ ଥିବାବେଳେ ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଚକ୍ରମଣି କହଁର, ବାଟାଗୁଡ଼ା 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଶିଷ କୁମାର ଦିଗାଲ, ପିଓ କାର୍ତ୍ତିକେଶ୍ୱର ବେହେରା, ବ୍ଲକ ଚେୟାରମ୍ୟାନ୍ ନିଶାବତୀ ମଲ୍ଲିକ, ବାଲିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ମ୍ୟାନେଜର ମାନସ ରଞ୍ଜନ ମୁଣ୍ଡୁ, ମିଡିଆ କେୟା ସରପଞ୍ଚ ଅଶୋକ ମଲ୍ଲିକ ଏବଂ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଆଜି ଗୋଟେ ବହୁତ ଗୋଟେ ଖୁସିର ବିଷୟ ଲୋକମାନଙ୍କ ପାଇଁ, ଯେଉଁଟାକି ଆମେ ଦୀର୍ଘଦିନ ଧରି ଆମ ପଞ୍ଚାୟତରେ ଗୋଟେ କେମିତି ଲୋକମାନେ ଯେଉଁ ବିଭିନ୍ନ ପ୍ରକାର ଆସୁଛନ୍ତି ଭତ୍ତା, ଯେଉଁ SHG ମାଆମାନଙ୍କର ଯେଉଁ ଋଣ କଥା କୁହନ୍ତୁ ବା ଗର୍ଭବତୀ ମହିଳାମାନଙ୍କର ଯେଉଁ ଅସୁବିଧା ଥିଲା, ଯେଉଁ ଲୋକ କି ବ୍ୟାଙ୍କ ପାଇଁ ବାଲିଗୁଡ଼ା ପାଖାପାଖି 10-12 କିଲୋମିଟର ଯିବାକୁ ପଡ଼ୁଥିଲା, ଆଜି ଗୋଟେ ରାଜ୍ୟ ସରକାରଙ୍କର ଦ୍ୱାରା ଆଜି ଯେଉଁ ଆମ ବ୍ୟାଙ୍କ ଆମ ହାତରେ ଯଦି ଉଦ୍ଘାଟନ ହୋଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆଗାମୀ ଦିନରେ ସମସ୍ତେ ଆମେ ଏହି ସୁବିଧା ଲୋକମାନେ ଅତି ସହଜରେ ପାଇପାରିବେ, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଆମ ପାଇଁ ଗୋଟେ ଐତିହାସିକ ଦିନ, ଆମ ସମସ୍ତଙ୍କ ପାଇଁ ଖୁସିର ଦିନ ଯେ ଓଡ଼ିଶା ସରକାରଙ୍କର ତତ୍ତ୍ୱାବଧାନରେ ଆଜି ଏଇଠି ମିଡ଼ିଆ କିଆଠାରେ CSP ପଏଣ୍ଟ ଏଇଠି ଉଦ୍ଘାଟନ ହୋଇଯାଇଛି। ବ୍ୟାଙ୍କର ଆଭିମୁଖ୍ୟ ଆରମ୍ଭରୁ ରହିଆସିଛି ଯେ ଆପଣମାନଙ୍କର ଡୋର୍ ଷ୍ଟେପ୍ ବ୍ୟାଙ୍କିଂ, ଆପଣଙ୍କ ପାଖକୁ ବ୍ୟାଙ୍କ ପହଞ୍ଚିବ ବୋଲିକିରି। ଏଇଟା ଗୋଟେ ପଦକ୍ଷେପ ସରକାର ନେଲେ, ସମସ୍ତେ ଆମେ ସେଇଥିପାଇଁ ବହୁତ ଖୁସି। ଜନସାଧାରଣ ଯେଉଁମାନେ ଅଛନ୍ତି ଏ ପଞ୍ଚାୟତର ଜନସାଧାରଣ, ସେମାନଙ୍କୁ ବାଲିଗୁଡ଼ା ପର୍ଯ୍ୟନ୍ତ ଏତେ ଦୂରକୁ ଯିବାକୁ ପଡ଼ିବନି, ସେମାନେ ଏଇଠି ବ୍ୟାଙ୍କର ଯେଉଁ ଏକ୍ସଟେନସନ୍ କାଉଣ୍ଟର ବୋଲି କୁହାଯାଇପାରେ ଏହାକୁ, ଏଇଠି ବିଭିନ୍ନ ସୁବିଧା ସେମାନେ ପାଇପାରିବେ। ଟଙ୍କା ନେବା ଦେବା, ବିଭିନ୍ନ ସରକାରଙ୍କର ବିଭିନ୍ନ ସ୍କିମ୍ର ଫଳ ପାଇବା, ତାର ପଇସା ଗୁଡ଼ାକ ପାଇବା, ତାଙ୍କ ଆକାଉଣ୍ଟରେ ଜମା ହେବା, ତାପରେ ଯେଉଁ ଆମର ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି, ଇନ୍ସୁରାନ୍ସ ଗୁଡ଼ାକ ଅଛି, ସବୁଥିର ଲାଭ ଜନସାଧାରଣ ତାଙ୍କ ପାଖରେ ହିଁ ପାଇପାରିବେ। ତେଣୁକରି ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲିକରି ମୁଁ ଭାବୁଛି। ମୁଁ ପ୍ରଥମେ ତ ଆମର ସାମ୍ବାଦିକ ବନ୍ଧୁଙ୍କୁ ଧନ୍ୟବାଦ ଦିଏ, ତୋ ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ ଏତେ ବଡ଼ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମ ଓଡ଼ିଶା ପାଇଁ ନେଇଛନ୍ତି, ତାହା ନିଶ୍ଚୟ ଭାବରେ ଆମ ଜନସାଧାରଣଙ୍କ ତରଫରୁ ସେମାନେ ଧନ୍ୟବାଦ ପାଇବାର ଅଧିକାର ଅଛି। କାରଣ ଗ୍ରାମାଞ୍ଚଳରେ ଯେଉଁ ମା ଭଉଣୀ ଏବଂ ବୟୋଜ୍ୟେଷ୍ଠ ସମସ୍ତେ ବ୍ୟାଙ୍କ ସେବାରୁ ବଞ୍ଚିତ ହେଉଥିଲେ, ଆଜି ଆମ ବ୍ୟାଙ୍କ ଖୋଲିବା ଦ୍ୱାରା ତୃଣମୂଳ ସ୍ତରରୁ ବ୍ୟାଙ୍କ ସେବା ପାଇପାରିବେ। ଆଜି ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା ବ୍ଲକର ମିଡ଼ିଆକିଆ ଗ୍ରାମ ପଞ୍ଚାୟତରେ ଆମେ ସେହି ସୁବିଧା ପାଇଅଛୁ। ଏଣୁ ଏଇ ମିଡ଼ିଆକିଆ ଗ୍ରାମ ପଞ୍ଚାୟତରୁ ଆମର ମା ବାପା ଭାଇ ଭଉଣୀ 7 କିଲୋମିଟର ବାଲିଗୁଡ଼ା ଗଲେ ହିଁ ବ୍ୟାଙ୍କ ସେବା ପାଇପାରୁଥିଲେ, ବହୁତ ସମୟ ଅପଚୟ ହେଉଥିଲା। ବର୍ତ୍ତମାନ ଏଇ ଆମ ବ୍ୟାଙ୍କ ଖୋଲିବା ଦ୍ୱାରା ଏଠାରେ ମୋର ଜନସାଧାରଣ ସୁଚାରୁରୂପେ ବ୍ୟାଙ୍କ ସେବା ପାଇପାରିବେ। ଏଣୁ ଆମ ମିଡ଼ିଆକିଆ ଗ୍ରାମ ପଞ୍ଚାୟତ ଏବଂ ବାଲିଗୁଡ଼ା ବ୍ଲକ ତରଫରୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଦେବା ସହ ଜନସାଧାରଣଙ୍କ ତରଫରୁ ଆମର 5T ସଚିବଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ସେ ଏତେ ବଡ଼ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମମାନଙ୍କ ପାଇଁ ନେଇଥିବାରୁ। ଦେଖନ୍ତୁ, ଆଜି ବହୁତ ବଡ଼ ଆନନ୍ଦର କଥା, ଆମମାନଙ୍କର ପ୍ରିୟ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବିଶେଷ କରିକି ଯେଉଁମାନେ ଗ୍ରାମାଞ୍ଚଳରେ ରହୁଥିଲେ ସେମାନଙ୍କ ପାଇଁ ସୁବ୍ୟବସ୍ଥା କରିବା ପାଇଁ ଆଜି ଗୋଟେ ପାଦ ଆଗକୁ ନେଇଛନ୍ତି। ସେଥିପାଇଁ ବିଶେଷ କରିକି ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଆଜି ମିଡ଼ିଆକିଆ ଗ୍ରାମ ପଞ୍ଚାୟତରେ ଯେଉଁ ବ୍ୟାଙ୍କିଂ ସୁବିଧା ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ମୁଁ ଧନ୍ୟବାଦ ଦେବି ଏବଂ 5T ସଚିବଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଯେହେତୁ ଏଭଳି ବ୍ୟବସ୍ଥା କେବେ ହୋଇନଥିଲା କି ହୋଇନଥାନ୍ତା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ, ଲୋକମାନଙ୍କୁ ଭଲ ପାଇବା, ଲୋକମାନଙ୍କୁ ସୁବ୍ୟବସ୍ଥା କରିବା, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଦିଗ୍ଦର୍ଶନ ଅଟେ। ସେଥିପାଇଁ ଆମେ ବହୁତ ଖୁସି ଅଟୁ, ମୁଁ ବି ବହୁତ ଖୁସି ଅଟେ। ସେଥିପାଇଁ ଆମ ପାଖରେ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନନ୍ଦିନୀ ଦେବୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଲିଗୁଡ଼ା ଏବଂ ବ୍ୟାଙ୍କ ମ୍ୟାନେଜର ଏବଂ ସମସ୍ତ ମା ଭଉଣୀ ବାପାମାନେ ଭାଇମାନେ ସମସ୍ତ
ग्राहक माने मध्ये अछंती एवं अन्य पदाधिकारी माने मध्ये अछंती सेति आमे बहुत खुशी अटु जे विशेष कर कि बाली आज मीडिया क्या टू बालीगुड़ा पाखापाखी 8-10 किलोमीटर जीवाई गाड़ी भड़ा लगुला आज आ गाड़ी भड़ा लगभग ना जहाँकि सुरखुरु भाव में आज निज गाँव में जहाँकि निज ग्राम पंचायत जो सुविधा पाए से मो तरफ मो बालीगुड़ा निर्वाचन मंडल तरफ विशेषकर मीडिया क्या ग्राम पंचायत तरफ बालीगुड़ा निर्वाचन मंडल समस्त जनसाधारण तरफ माननीय मुख्यमंत्री को अशेष अशेष धन्यवाद देउछु। बालीगुड़ा संदीप कुमार नायकों रिपोर्ट कामएफ टीवी।